ଯାଜପୁର ଜିଲ୍ଲା ବ୍ୟାସନଗର ପୌର ସଂସ୍ଥା ଦ୍ୱାରା ଲୋକାର୍ପିତ ହୋଇଛି ଅନଲାଇନ୍ ଦେୟ ବ୍ୟବସ୍ଥା। ଏହି ଦେୟ ଆଦାୟ ପାଇଁ ବ୍ୟବହୃତ ହେବାକୁ ପାଞ୍ଚ ଗୋଟି ସ୍ୱାଇପ୍ ମେସିନ୍କୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ କରାଯାଇଛି। ଗୋଟିଏ ମେସିନ୍ ପୌର କାର୍ଯ୍ୟାଳୟରେ ମହଜୁଦ ରଖାଯାଇ ଅନ୍ୟ ଚାରୋଟି ମେସିନ୍କୁ ଟିକସ ସଂଗ୍ରହକାରୀଙ୍କୁ ଦେୟ ସଂଗ୍ରହ ପାଇଁ ଦିଆଯିବାର ବ୍ୟବସ୍ଥା ହୋଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତଥା ପୌର ପ୍ରଶାସକ ସନ୍ତୋଷ କୁମାର ମିଶ୍ର ଏହାକୁ ଲୋକାର୍ପିତ କରିଛନ୍ତି। ଟିକସ ଆଦାୟ କ୍ଷେତ୍ରରେ ଏହା ବିଶେଷ ରୂପେ ସହାୟକ ହେବା ସହିତ ଏହାଦ୍ୱାରା ହିତାଧିକାରୀଙ୍କୁ ନୋ କ୍ୟାସ୍ ସୁବିଧା ଉପଲବ୍ଧ ହୋଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।